ବିକାଶର ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଦୀର୍ଘ ବର୍ଷର ସ୍ୱାଧୀନତା ପରେ ବି ନିଜ ମୌଳିକ ସମସ୍ୟାରେ ଜୁଝି ହେଉଛନ୍ତି ପାଣ୍ଡିଆ ଗ୍ରାମବାସୀ। ଗାଁରେ ରାସ୍ତା ପାନୀୟ ଜଳ ଭଳି ମୌଳିକ ସମସ୍ୟା ଲୋକଙ୍କୁ କଲବଲ କରୁଛି। ଅଭିଯୋଗ ପରେ ବି ସମସ୍ୟାର ହେଉନି କୌଣସି ସମାଧାନ। ଯୋଡ଼ା ବ୍ଲକ ଠାରୁ 10 କିଲୋମିଟର ଦୂରରେ ଏହି ଗାଁ। ରାଜ୍ୟ ସରକାରଙ୍କ ରେକର୍ଡ ଅନୁସାରେ 50 ପରିବାର ଏଥିରେ ବସବାସ କରନ୍ତି, ଯାହାର ଲୋକସଂଖ୍ୟା 200ରୁ ଉର୍ଦ୍ଧ। ଏହି ବସ୍ତିରେ ବୁନ୍ଦାଏ ପାଣି ପାଇଁ ସଂଘର୍ଷ କରି ଆସୁଛନ୍ତି ଲୋକେ। ବସ୍ତିର ମୁଣ୍ଡରେ ଗୋଟିଏ ମାତ୍ର ନଳକୂଅ ରହିଛି, ସେଥିରୁ କାଦୁଅ ପାଣି ବାହାରେ। ବାଧ୍ୟ ହୋଇ ଚୁଆ ପାଣି ଉପରେ ଭରସା କରୁଛନ୍ତି ବସ୍ତି ବାସିନ୍ଦା। ପଞ୍ଚାୟତରୁ ଗୋଟେ ସୋଲାର ହେଇଛି, ଯେପର୍ଯ୍ୟନ୍ତ ସେ ଖରାଟା ଦେ ବେଳକୁ ଚାର୍ଜ ହୁଏ ପାଣି ପାଇପାରନ୍ତି, କିନ୍ତୁ ପପୁଲେସନ୍ ଅଧିକ ବି ଅଛନ୍ତି ଏଠି। ଆଉ ଗୋଟେ ବୋରିଂକୁ ଦେଇଛନ୍ତି, ଲାଇନ୍ଟା କଟିଗଲା ମାନେ ସେଠି ପାଣି ପାଉନି ଆମେ। ତାପରେ ନଳକୂଅଟା ଯେଉଁଟା ଅଛି ପଞ୍ଚାୟତରୁ ହେଇଛି, ଯେଉଁ ନଳକୂଅଟା ହଲେଇଲା ମାନେ ସେଇଟା ଭାଙ୍ଗିଥିଲା, 5 ମାସ 6 ମାସ ପରେ ଯାଇକିରି କମ୍ପ୍ଲିଟ୍ ହେଲା। ସେଇଟା ଭାଙ୍ଗିଲା ପରେ ସେ ଯେତେବେଳେ ଆମେ ପାଣି ହଲଉଛୁ ପିଇବା ପାଇଁ, ଏମାନେ କାଦୁଅ ପାଣିଟା ବାହାରୁଛି ଆଉ ପାଣିଟା ବାସ୍ନା ବି ହେଉଛି। ତେଣୁକରି ଆମେ ମାଆମାନେ ସମସ୍ତେ ଆମର ଝରଣାକୁ ପାଣି ପିଉ, ଝରଣା ଉପରେ ନିର୍ଭର କରୁ। ରୋଗ ବେମାର ତ ବହୁତ ଅଛି ସାର୍, ନାଲାରୁ ଯେହେତୁ ପାଣି ନେଉଛୁ ଆମେ, ମାନେ ଜୀବାଣୁ ବି ଅଛନ୍ତି ରହିକି ନାଲାରେ ପାଣି ଗୁଡ଼ାରେ, ମାନେ ଛାଙ୍କିକି ନେଲେ ବି ତ ସେଗୁଡ଼ାରେ ଜୀବାଣୁ ଯାଉଛନ୍ତି ନା, ସେଇଟା ଛୁଆ ପିଲା ପାଇଁ ଦେହ ବି ଖରାପ ହେଉଛି। ବହୁତ ଦିନ ହେଇଗଲାନି ଯେବେଠୁ ମାଇନ୍ସ ବନ୍ଦ ହେଇଛି, ସେବେଠୁ ହିଁ ଅସୁବିଧା ପାଣି ପାଇଁ। ଆଜ୍ଞା, ସରପଞ୍ଚକୁ ବି କୁହାହେଇଥିଲା, ପଞ୍ଚାୟତରେ ବି, ସେ ବ୍ଲକର ତରଫରୁ ବହୁତ କୁହାହେଇଥିଲା, କିନ୍ତୁ ଦେଉଛନ୍ତି ସେ ହେଲେ ବି କିଛି, ମାନେ ସେ ବର୍ଷା ଦିନରେ ସେମିତି ଅସୁବିଧା ହେଇଯାଉଛି, ଲାଇନ୍ କଟିଗଲେ ବି ଅସୁବିଧା ହେଉଛି, ବର୍ଷା ଦେଲେ ମେଘୁଆ ପାକ କଲେ ସୋଲାରରେ ପାଣି ଆସତେ ନାହିଁ, ସେଇପାଇଁ ଆମେ ନାଲାରୁ ପାଣି ନେଉ। ଏହି ବସ୍ତି ବାସିନ୍ଦାଙ୍କ ଅଭିଯୋଗ ପରେ ଗୋଟିଏ ପଞ୍ଚାୟତ ପକ୍ଷରୁ ସୋଲାର ଟାଙ୍କି ଦିଆଯାଇଛି। ବର୍ଷା ଦିନ କିମ୍ବା ମେଘୁଆ ପାଗରେ ସୋଲାର ଟାଙ୍କି ଅଚଳ ହୋଇପଡ଼େ, ଯାହାଫଳରେ ଚୁଆ ଉପରେ ନିର୍ଭର କରନ୍ତି। ଏହି ପାଣି ବ୍ୟବହାର କରିବା ଦ୍ୱାରା ବିଭିନ୍ନ ରୋଗରେ ରୋଗାଗ୍ରସ୍ତ ହେଉଛନ୍ତି ଲୋକେ, ଏପରିକି ରାସ୍ତା ଖରାପ ଯୋଗୁଁ ସାହିକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରେ ନାହିଁ। ଗୋଟେ ଗର୍ଭବତୀ ମହିଳା ବି ଆସିବା ପାଇଁ କଷ୍ଟକର, ରାସ୍ତା ତ ଆପଣ ଦେଖୁଛନ୍ତି କେମିତି ଅଛି, ଆଉ ସେଇଟା ସାର୍ କହିକି ବି କିଛି ଲାଭ ନାହିଁ, କିନ୍ତୁ SHG ଘରଟା ଆଉ ଅଙ୍ଗନବାଡ଼ି ସୁବିଧାଟା ଆମକୁ ନିହାତି ଦରକାର। ସମସ୍ୟା ସାର୍ ନ କହିଲେ ବି ଚଳେ, ସମସ୍ୟା ଏମିତି ରହିଛି ସାର୍। ସମୟ ଥିଲା ସାର୍, ରୁମ୍ଟା ମାଇସ୍ ଥିଲା, ଆମେ କାମ କରୁଥିଲୁ, ମାନେ ସମସ୍ତେ ସୁଖ ଶାନ୍ତିରେ ଚଳୁଥିଲୁ, କିନ୍ତୁ GSW ଆସିକି କେହି କାମ ପାଉନାହିଁ ସାର୍, କେହି କାମ ପାଉନାହାନ୍ତି। ହେଲାଣି ଆସିକି 4 ବର୍ଷ ଘରେ ପଡ଼ିକି ରହିଛୁ, ମୂଲଭୂତି କରିକି ଚଳୁଛୁ। ଲୋକାଲମାନଙ୍କୁ ସାର୍ କିଛି କାମ ମିଳୁନାହିଁ, କିଛି କାମ ମିଳୁନାହିଁ ସାର୍। ଯିଏ ନେତା ମନ୍ତ୍ରୀ ଆସିବ ସାର୍, ତାହାକୁ କହିବୁ କାମ ଦିଆଯାଉ, ଏମିତି ତ ଦୁନିଆ ନେତା ମନ୍ତ୍ରୀ ଆସିଲେଣି, ଏଇଭଳିଆ ପଡ଼ିକି ରହିଛୁ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ, ଆଉ ବସ୍ତି ବାସିନ୍ଦାଙ୍କ ସମସ୍ୟା କେବେ ଲାଘବ ହେବ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଡିଣ୍ଡିମ ପିଟୁଥିବା ବେଳେ, କିନ୍ତୁ ଆଜି ବି ପାଣ୍ଡିଆ ଗାଁରେ ନାହିଁ ଜଳର ଯୋଗାଣ। ତେବେ ଦେଖିବାକୁ ବାକି ରହିଲା ସେମାନଙ୍କୁ ଶୁଦ୍ଧ ପାନୀୟ ଜଳ କେବେ ମିଳୁଛି। ଚମ୍ପୁଆରୁ ସଞ୍ଜିତ କୁମାର ବାରିକ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।